ଏହି ଲୋକଟା ହୋଟେଲରୁ ଭାତ ଡାଲି ସବଜି ନେଇକି ଯାଉଛି ଗୋଟେ ଗରିବ ଲୋକ ଛୋଟା ଲୋକ ପାଇଁ ଯାହାକି ଗୋଡ଼ ନାହିଁ। ଦେଖନ୍ତୁ ତା ହାତ ଧୋଇ ଦେଉଛି, ହାତ ଧୋଇ ଦେଇ ସାରିଲା ପରେ ସେ ଏବେ ଖାଇବ। ଦେଖନ୍ତୁ ଫ୍ରେଣ୍ଡ ତାକୁ ଏତେ ହେଲ୍ପ କରୁଛି ଖାଇବା ପାଇଁ, ସେ ଖାଉଛି ଏବେ ଦେଖନ୍ତୁ। ଖାଇସାରିଲା ପରେ ତା ହାତ ବି ଧୋଇଦେଲା। ହାତ ଏମିତି ଲୋକ ପାଇଁ ଭାଇ ଦିଲ୍ ସେ ସେଲ୍ୟୁଟ୍। আর ଭିଡ଼ିଓକୁ ଲାଇକ୍ କରନ୍ତୁ। ଏ ଭାଇର ଦୁଇ ହାତ ନାହିଁ ହେଲେ ବି ସେ ଗୋଟେ ଜିଦି ରଖିଛି କି ମୁଁ କେଟିଏମ୍ଟା ଚଲାଇବି। ଅନ୍ୟ ବାଇକ୍ ମାନେ ଚଲାଇଛି ତ କେଟିଏମ୍ ମୋ ପାଇଁ କିଛି ନୁହେଁ, ମୁଁ କେଟିଏମ୍ଟା ବି ଚଲାଇକି ଆପଣମାନଙ୍କୁ ଦେଖାଇବି କହିବୁ ସେ ଦେଖ ଗୋଟେ ଜିଦି ରଖିଛି। ଭାଇ ଏ ଭାଇଟାକୁ ତ ମାନିବାକୁ ପଡ଼ିବ। ଗୋଟେ ଜିଦି ଦେଖ କ୍ଲୋଜ୍ଟା ବି ରଖିଲେ, କ୍ଲୋଜ୍ ରଖିଲା ପରେ ଗିୟରଟା ପକାଇବି, ଗିୟରଟା ପକାଇ ସାରିଲା ପରେ ଦେଖ ଗାଡ଼ି ଚଲାଇ ପାରିବେ ନା, ସେଟା ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ ଗାଡ଼ି କେମିତି ଚଲାଉଛନ୍ତି ଦେଖ। ଦେଖ ଭାଇ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛି ଏ ପିଲାଟା। ହାତ ନ ରହିବି ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛି। ସତ କଥା ଦୁନିଆରେ କିଛି ବି ଅସମ୍ଭବ ନୁହେଁ ଭାଇ, ଦୁନିଆରେ ଯଦି ଚେଷ୍ଟା କଲେ ସବୁ ସମ୍ଭବ। ଗୋଟେ ପିଲା ରାସ୍ତା ସାଇଡ଼ରେ ମକା ବିକୁଛି ଦେଖନ୍ତୁ। ଜଣେ ଲୋକ ଆସି ପଚାରିଲା କ'ଣ ବିକୁଛୁ, ମକା କହିଲା। ତାପରେ ସେ ତାକୁ କହିଲା ମୋ ପାଖରେ 2 ଟଙ୍କା ଅଛି, 2 ଟଙ୍କାରେ ଦେବୁ କି କହିଲା। ତାପରେ 2 ଟଙ୍କା ତାକୁ ଦେଖାଉଛି ଦେଖନ୍ତୁ, 2 ଟଙ୍କା ଦେଖାଉଛି, କହୁଛି କି 2 ଟଙ୍କାରେ ମୋତେ ଦେଇପାରିବୁ କି। ସେ ପିଲା କହିଲା ହଁ ମୁଁ ଦେଇଦେବି କହି ଅଧା ଫାଲ ମକା ତା ପାଖରେ ଥିଲା, ଅଧା ଫାଲ ମକାଟାକୁ ଦେଇଦେଲା। ତାପରେ ସେ ପିଲାଟା ଫିର ବି ପଚରାଇଲା କି ଏଇଟା ଦେବୁ, ହଁ ସେ ଦେବି କହିଲା। ତାପରେ ଦେଖନ୍ତୁ ତା 2 ଟଙ୍କା ରଖି ପକାଇଲା, 2 ଟଙ୍କା ରଖି ପକାଇଲା ପରେ ସେ ମକାରେ ସେ ଲେମ୍ବୁ ଚିପୁଡ଼ିକି ଦେଖ ଲଗାଇ ଦେଉଛି। ତାପରେ ସେ ପିଲା ମକାଟାକୁ ସେ ଲୋକଟାକୁ ଦେଇଦେଲା। ଲୋକଟାକୁ ଦେଇଦେଲା ପରେ ଲୋକ ଖୁସି, ସେ ତାକୁ 100 ଟଙ୍କା ଦେଲା। 100 ଟଙ୍କା ଦେଲା କି ସେ ପିଲା ବହୁତ ଖୁସି ହେଇଗଲା। ଭାଇ ଏତିକି ଛୋଟ ବୟସରେ ଏତେ ବଡ଼ ହୃଦୟ, ଧନ୍ୟବାଦ ଏଇ ଛୁଆଟାକୁ।